ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର ଦୁଇ ଦିନ ବାକି, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ଅଣସରର ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ଘଣା ଏବଂ ଖଳି ପ୍ରସାଦ ଲାଗିନୀତି ଅନୁଷ୍ଠିତ ହୋଇଛି। ଘଣ୍ଟ, ଛତ୍ରି, କାହାଳିଶ, ଖଳିପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥିଲା। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଳରେ ରଖି ଦୈତାପତି ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା। ଏଥିସହ ଶ୍ରୀଜୀଉଙ୍କୁ ରକ୍ତବସ୍ତ୍ର ଆବରଣ କରି ସପ୍ତାବରଣ ଶେଷ ହୋଇଛି। ଆସନ୍ତାକାଲି ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ବନକ ଲାଗି ହେବ। ଆଜି ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ଗୁପ୍ତ କାମ, ଏଇନା ସନ୍ଧ୍ୟା ପର୍ଯ୍ୟନ୍ତ ସେସବୁ ଆମେ ଚାଲିବ। ମହାପ୍ରଭୁଙ୍କ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ସମୟ ନିର୍ଦ୍ଧାରଣ ଦିଆଯାଇଛି, ତା ପୂର୍ବରୁ ଏକ ଘଣ୍ଟା ପୂର୍ବରୁ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଯାହା ବି ହେଉ, ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଆଶୀର୍ବାଦରେ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ 12 ଭିତରେ ଆମେ ପହଣ୍ଡ କରିବା ପାଇଁ ଯୋଜନା ହୋଇଛି। ସେପଟେ ଚଳଚଞ୍ଚଳ ରଥକଳା ଦୁଇ ଦିନ ପରେ ରଥରେ କାଳିଆ ଠାକୁର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବଡ଼ଦାଣ୍ଡରେ ଭକ୍ତଙ୍କ ଗହଣରେ ମାନବୀୟ ଲୀଳା କରିବେ। ଏଥିପାଇଁ ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ସେବକ। କୋଠ ସୁଆଁସିଆମାନେ ରଥରେ କନାପକା କାର୍ଯ୍ୟ ଜାରି ରଖିଛନ୍ତି। ତିନି ରଥକୁ କଳସ ଉଠିସାରିଥିବା ବେଳେ ଓଲଟ ସୁଆ ଓ ଅଁଳା ମଧ୍ୟ ଉଠିସାରିଛି। ଚିତ୍ରକର ସେବାୟତ ତୁଳିର ସ୍ପର୍ଶରେ ରଙ୍ଗ ଦେଉଛନ୍ତି। 240ରୁ ଉର୍ଦ୍ଧ୍ୱ ନିର୍ମାଣ ସେବକଙ୍କ ଉପସ୍ଥିତିରେ ଜୋରସୋରରେ ଚାଲିଛି କାମ। ସମସ୍ତ କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇଏ ମହାପ୍ରଭୁଙ୍କ ରଥ, ତିନି ରଥର କାମ ବର୍ତ୍ତମାନ ସମାନ ସ୍ତରରେ ଶେଷ ପର୍ଯ୍ୟାୟରେ ପହଞ୍ଚି, ବର୍ତ୍ତମାନ ଗୋଟେ ଦିନ ଗଲେ ତା ପରଦିନ ରଥ ସିଂହଦ୍ୱାରକୁ ଯିବ। ଆମର ସମସ୍ତ କାମ ଭିତରୁ କେବଳ ଠେକେରା ବାଡ଼ ହିଁ କାମ ବାକି ଅଛି। ଅନ୍ୟପଟେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଡିଜିପି। ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ଓ ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହା ପୂର୍ବରୁ ପୁରୀ ଟାଉନ୍ ଥାନାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏଥିସହ ରଥଯାତ୍ରାକୁ ଶୃଙ୍ଖଳିତ ତଥା ସୁରକ୍ଷିତ ଭାବେ ସମ୍ପନ୍ନ ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସୁସମନ୍ୱୟ ରଖାଯାଇ ମକ୍ଡ୍ରିଲ୍ କରାଯାଇଥିଲା, ଯେଉଁଥିରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ମେଡିକାଲ, ପୋଲିସ, ପରିବହନ, ଆମ୍ବୁଲାନ୍ସ, ସ୍ୱେଚ୍ଛାସେବୀ ସଂଗଠନ ଓ ଅନ୍ୟାନ୍ୟ ବିଭାଗ ମକ୍ଡ୍ରିଲ୍ରେ ସାମିଲ ହୋଇଥିଲେ। ରଥର ଯେଉଁ ଡ୍ରେଗିଂ ହୁଏ, ଯେଉଁ ରିହର୍ସଲ୍ ହୁଏ, ସେ ରିହର୍ସଲ୍ ବି ରହିବ, ତାପରେ ସ୍ପଟ୍ ରିହର୍ସଲ୍ ବି ରହିବ। ଏଥର ଆମେ ପ୍ରଥମ ଥର ପାଇଁ ଆପଣମାନେ ଜାଣିଥିବେ ଯେ ଟ୍ରାଫିକ୍ ପାଇଁ ଆମେ ଡ୍ରୋନ୍ ୟୁଜ୍ କରୁଛୁ ଏବଂ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ୟୁଜ୍ କରୁଛୁ ଏବଂ ହ୍ୱାଟ୍ସଆପ୍ରେ ଚାଟ୍ବଟ୍ ଆମେ ରଖିଛୁ, ଯଦ୍ୱାରା ଲୋକ ସେମାନେ ସେ ଚାଟ୍ବଟ୍କୁ ଆକ୍ସେସ୍ କରିକି ଜାଣିପାରିବେ ଯେ ତାଙ୍କର କେଉଁଠି ପାର୍କିଂର ଫୁଲ୍ ହୋଇଯାଇଛି। ଆଗାମୀକାଲି ମଧ୍ୟ ଆମେ ଜଏଣ୍ଟ ଗୋଟେ ବ୍ରିଫିଂ ବି ଏଥର ଆମେ ପ୍ରାରମ୍ଭ କରିଛୁ, ଯେଉଁଥିରେ କି ଆମର ବଡ଼ଦାଣ୍ଡ ଏବଂ ଅନ୍ୟ ଜାଗାରେ ଆମର ଯେଉଁ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଯେଉଁ ସମସ୍ତ ଯେଉଁ ବାହିନୀ ଅଛନ୍ତି, ସମସ୍ତେ ଗୋଟେ ମିଳିତ ବ୍ରିଫିଂ ବି କରିବୁ, ତ ତାକି ସମନ୍ୱୟ ଆମ ମଧ୍ୟରେ ରହିବ। ଆଜି ଅଲାନାଥଙ୍କ ଅନବସର ଦର୍ଶନ ଶେଷ ଦିନ ହୋଇଥିବା ବେଳେ 13 ଦିନ ଧରି ଶିଳାକ୍ଷେତ୍ରରେ କାଳିଆ ସାନ୍ତଙ୍କର ଲୀଳାଖେଳା ସରିଛି। ଜୁଲାଇ 7 ତାରିଖରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ, ବିକ୍ରମ ପଣ୍ଡାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ ଅଗଷ୍ଟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।